ଉଇଗର ମୁସଲମାନ ମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି କରୁଛି ଚୀନ। ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି କରି ବାର୍ଷିକ 7500 କୋଟି ଟଙ୍କାର ଆୟ କରୁଛି ଚୀନ। ୟୁଏନ୍ଏଚ୍ଆର୍ସି କୁ ମଧ୍ୟ ଏ ବିଷୟରେ ଜଣା। ବର୍ଷ ବର୍ଷ ଧରି ଚାଲିଛି ଏହି ଅଙ୍ଗ ତସ୍କରୀ। ଚୀନର ସିକ୍କିଆଙ୍ଗ ରାଜ୍ୟର ଉଇଗର ମୁସଲମାନ ମାନଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ବାରମ୍ବାର ଚୀନ ବିରୁଦ୍ଧରେ ଆସିଛି। ସାରା ବିଶ୍ୱର ମାନବିକ ଅଧିକାର ସଂଗଠନମାନେ ଏହି ଅଭିଯୋଗ କରନ୍ତି। ଏବେ ଏହି ମାମଲାରେ ଜଣାପଡ଼ିଛି ଯେ ଚୀନ ଉଇଗର ମୁସଲମାନ ମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକୁ ବାହାର କରି ତାକୁ ବ୍ଲାକ୍ ମାର୍କେଟରେ ବିକ୍ରି କରୁଛି ଓ ଏଥିରେ କୋଟି କୋଟି ଡଲାର ଆୟ କରୁଛି। ଅଷ୍ଟ୍ରେଲିଆର ମେଲବର୍ଣ୍ଣରୁ ପ୍ରକାଶିତ ସମ୍ବାଦପତ୍ର ଦି ହେରାଲ୍ଡ ସନ୍ ଏହି ରହସ୍ୟ ଉଦ୍ଘାଟନ କରିଛି। ଏଥିରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ କୌଣସି ସୁସ୍ଥ ଉଇଗର ମୁସଲମାନ ମାନଙ୍କର ଲିଭରକୁ 160,000 ଡଲାର ଅର୍ଥାତ୍ 1,20,000,000 ଟଙ୍କାରେ ବିକ୍ରି କରାଯାଉଛି। ଏଥିରେ ଚୀନକୁ ପ୍ରତିବର୍ଷ 1 ବିଲିୟନ୍ ଡଲାର ଅର୍ଥାତ୍ ପାଖାପାଖି 7,492 କୋଟି ଟଙ୍କା ବାର୍ଷିକ ଆୟ ହେଉଥିବା ସମ୍ବାଦପତ୍ର ଦାବି କରିଛି। ଚଳିତ ବର୍ଷ ଜୁନ୍ ମାସରେ ମିଳିତ ଜାତିସଂଘ ମାନବିକ ଅଧିକାର କମିଶନ ଚୀନ ଦ୍ୱାରା ଉଇଗର ମୁସଲମାନମାନଙ୍କ ପାଇଁ ସ୍ଥାପିତ କରାଯାଇଥିବା ନିର୍ଯାତନା କ୍ୟାମ୍ପରେ ଉଇଗର ମୁସଲମାନମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ବାହାର କରି ବ୍ଲାକ୍ ମାର୍କେଟରେ ବିକ୍ରି କରାଯାଉଥିବା ପ୍ରସଙ୍ଗ ଉଠାଇଥିଲା। ମିଳିତ ଜାତିସଂଘ ମାନବିକ ଅଧିକାର କମିଶନ ଆହୁରି ମଧ୍ୟ କହିଥିଲା ଯେ ଚୀନ ଦ୍ୱାରା କରାଯାଉଥିବା ଏହି ଅର୍ଗାନ ହାର୍ଭେଷ୍ଟିଂର କଳା କାରନାମାକୁ ନେଇ ବିଶେଷଜ୍ଞମାନେ ସତର୍କ ଅଛନ୍ତି। କେବଳ ଉଇଗର ମୁସଲମାନ ହିଁ ନୁହନ୍ତି, ତିବ୍ଦତୀୟ, ଖ୍ରୀଷ୍ଟିଆନ ଓ ଫାଲୁନ୍ ଗଙ୍ଗ ନାମକ ସମ୍ପ୍ରଦାୟର ଲୋକଙ୍କ ସହ ମଧ୍ୟ ଚୀନ ଏପରି ବ୍ୟବହାର କରୁଛି। ୟୁଏନ୍ଏଚ୍ଆର୍ସି ପକ୍ଷରୁ କୁହାଯାଇଛି ଯେ ବିନା ସହମତିରେ ଚୀନ ଉଇଗର ମୁସଲମାନମାନଙ୍କର ବ୍ଲଡ୍ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ ଓ ଏକ୍ସରେ ପରୀକ୍ଷା କରିଥାଏ। ଏହାଫଳରେ ଚୀନ ସରକାର ସେମାନଙ୍କର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କିପରି ଅଛି ସେ ବିଷୟରେ ତଥ୍ୟ ମିଳିଯାଇଥାଏ। ଏପରି କରିବା ପୂର୍ବରୁ ସେ ସୁନିଶ୍ଚିତ କରାଯାଇଥାଏ ଯେ କୌଣସି ଉଇଗର ମୁସଲମାନମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ବ୍ଲାକ୍ ମାର୍କେଟରେ କେତେ ମୂଲ୍ୟ ମିଳିବ। ଅର୍ଗାନ ଆଲୋକେସନ ପାଇଁ ଏକ ବିଭାଗ ତିଆରି କରାଯାଇଛି ଓ ଏହାର ଡାଟାବେସ୍ରେ ଉଇଗର ମୁସଲମାନମାନଙ୍କର ଡାଟାବେସ୍ ରହିଥାଏ। ଯେଉଁ ହସ୍ପିଟାଲମାନଙ୍କରେ ଅଙ୍ଗ ଟ୍ରାନ୍ସପ୍ଲାଣ୍ଟ କରାଯାଇଥାଏ ତାହା ଏହି ନିର୍ଯାତନା କ୍ୟାମ୍ପଗୁଡ଼ିକର ନିକଟରେ ରହିଥାଏ। ଏହି ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଏପରି କାମ ଦୀର୍ଘ ସମୟ ଧରି ଚାଲିଛି। ଅଷ୍ଟ୍ରେଲିଆନ୍ ଷ୍ଟ୍ରାଟେଜିକ୍ ପଲିସି ଇନ୍ଷ୍ଟିଚ୍ୟୁଟ୍ର ତଥ୍ୟ ଅନୁସାରେ 2017-2019 ଭିତରେ 80,000 ଉଇଗର ମୁସଲମାନମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ବ୍ଲାକ୍ ମାର୍କେଟରେ ବିକ୍ରି କରାଯାଇଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।